ନମସ୍କାର, ମୁଁ ଡକ୍ଟର ସ୍ମୃତି ପ୍ରକାଶ ସାହୁ, କାର୍ଡ଼ିଓଥୋରାସିକ୍ ସର୍ଜନ, ହାଇଟେକ୍ ହସ୍ପିଟାଲ, ଭୁବନେଶ୍ୱର। ଆକ୍ଚୁଆଲି ଯେତେବେଳେ ପୁରୁଣା ପେସେଣ୍ଟକୁ ଦେଖନ୍ତି, ସେ ଭଲ କରୁଛନ୍ତି, ତାଙ୍କୁ ଏତେ କଷ୍ଟ କରିକି ଆମେ ତାଙ୍କର ସର୍ଜରୀ କରିଥାଉ, ସେ ଜିନିଷଟା ବହୁତ ମାନେ ଆତ୍ମତୃପ୍ତି ଦିଏ। ସେଇଭଳି ଜଣେ ମଉସା ଆମ ପାଖକୁ ଆସିଥିଲେ, 74 ବର୍ଷର। ତାଙ୍କର ଦୁଇଟି ପ୍ରୋବ୍ଲେମ୍ ଥିଲା। ଫାର୍ଷ୍ଟ ହେଲା ହାର୍ଟର ଭାଲ୍ଭ ପୁରା ଟାଇଟ୍ ହେଇଯାଇଥିଲା, ତା ସହିତ ହାର୍ଟରେ ବ୍ଲକ୍ ବି ଥିଲା। ତ 74 ଇୟର୍ସ, ବହୁତ ହାଇ ରିସ୍କ ଥିଲା। ତାଙ୍କର ଦୁଇଟା ବାଇପାସ୍ ସର୍ଜରୀ, ତା ସହିତ ଆଓର୍ଟିକ୍ ଭାଲ୍ଭ ରିପ୍ଲେସମେଣ୍ଟ, ମାନେ ଆଓର୍ଟିକ୍ ଭାଲ୍ଭ ଆମେ ରିପ୍ଲେସ୍ କରିଥିଲୁ। ଆଉ ସେ ଜଣେ କ୍ଷୀର ବ୍ୟବସାୟୀ। ତାଙ୍କର ବହୁତ ବଡ଼ କ୍ଷୀର ବ୍ୟବସାୟ ଥିଲା। ଇନଫ୍ୟାକ୍ଟ ସେ ସର୍ଜରୀ ପୂର୍ବରୁ ସେ ବହୁତ ଇଏ ଥିଲେ ଯେ ମୁଁ ଯଦି ମୋର କିଛି ହେଇଯାଏ, ତାହେଲେ ମୋର କ୍ଷୀର ବ୍ୟବସାୟ କେମିତି ଚାଲିବ, କେମିତି ଇଏ କରିବ। ଆଉ ତାଙ୍କର ସର୍ଜରୀ ବହୁତ ଭଲ ହେଇଥିଲା। ଡେ 4, ଡେ 5ରେ ଡିସଚାର୍ଜ ହେଇଥିଲେ। ଆଉ ଆଜିକୁ ଏବେ ପାଖାପାଖି 7-8 ମାସ ହେଲାଣି। ସେ ଏବେ ଧୀରେ ଧୀରେ ତାଙ୍କର ସବୁ ଜିନିଷ କରିପାରୁଛନ୍ତି। କ୍ଷୀର ବ୍ୟବସାୟ ପୁଣି ଷ୍ଟାର୍ଟ କରିଛନ୍ତି। ଗାଈ ଗୋରୁଙ୍କ ସେବା କରିବାଠୁ ଆରମ୍ଭ କରିକି ସବୁ ଜିନିଷ କରିପାରୁଛନ୍ତି। ତ ଏଇଭଳି ଜିନିଷ ଗୁଡ଼ାକୁ ଆମକୁ ବି ଖୁସି କରେ, ପେସେଣ୍ଟ ବି ଖୁସି ହୁଏ। ପ୍ଲସ୍ ମୁଁ ଏଇ ମାଧ୍ୟମରେ ଅନ୍ୟମାନଙ୍କୁ କହିବାକୁ ଚାହିଁବି ଯେ ହାର୍ଟ ସର୍ଜରୀ ପ୍ରତି ଡରନ୍ତୁନି। ଏଜ୍ ଗୋଟେ ନମ୍ବର। 74 ବର୍ଷରେ ଜଣେ ସର୍ଜରୀ କଲା ପରେ ଯଦି ଏସବୁ କାମ କରିପାରୁଛି, ତାହେଲେ ଆପଣ ବି କରିପାରିବେ। ଆଉ ଏଇଟା ହେଉଛି ଆପଣମାନଙ୍କ ପାଖରେ ମୋର ନିବେଦନ। ଓକେ, ଧନ୍ୟବାଦ।